ଫାର୍ଷ୍ଟ ଅଫ୍ ଅଲ୍ ଦେখ, ହାଏ ଫ୍ରେଣ୍ଡସ୍। ତ ଆମେ କଣ୍ଟିଲୋ ଯାଇଥିଲୁ ବୁଲିବାକୁ। ମୁଁ ତାର କିଛି ଭିଡ଼ିଓ ବି କରିଥିଲି, ଦେଖନ୍ତୁ। ଏଇଟା ହେଉଛି ଫାର୍ଷ୍ଟ କଣ୍ଟିଲୋର, ମାନେ ପ୍ରଥମରୁ ଯାଉ ଯାଉକିଆ ମନ୍ଦିରଟାକୁ ଦେଖେଇଛି ମୁଁ। ନା, କ'ଣ ଗୋଟେ କାମ ଚାଲିଥିଲା। ଆମ ମାମା ଭିତରକୁ ଯାଇଛନ୍ତି ହେରି ପୁରା। ଏଠି ଜଣେ ମାଉସୀ ବସିଥିଲେ। ଏଇଟା କହୁଥିବେ ଉତ୍ତର ଦ୍ୱାର। ପୂଜାରୀ ନନା ମାନେ ବୁଲୁଥିଲେ। ମାମା ପୁରା ହାଲିଆ ହେଇଗଲେ, ଯାଇକି ବସି ପଡ଼ିଛନ୍ତି। ଖରା ପ୍ରବଳ ହେଉଥିଲା ନା। ତାପରେ ଏଇଟା ଭିତର ପ୍ଲେସ୍ଟା ଥିଲା, କଣ୍ଟିଲୋ ନୀଳମାଧବ ମନ୍ଦିର। ଆମର ଯେତେବେଳେ ଜଗନ୍ନାଥ ଆସିନଥିଲେ, ସେତେବେଳେ ବିଶ୍ୱାବସୁ ନେଇକି ଯେଉଁ ପୂଜା କରୁଥିଲେ ନୀଳମାଧବଙ୍କୁ ପାହାଡ଼ ଉପରେ ନେଇକି ଲୁଚେଇକି, ସେଇ ନୀଳମାଧବ ଆମର। ଦେଖନ୍ତୁ ଟୋଟାଲ୍ ବ୍ୟାକଗ୍ରାଉଣ୍ଡଟା। ଖରା ଯେହେତୁ ହେଉଥିଲା, ବହୁତ କମ୍ ଲୋକ ଆସିଥିଲେ, ବେଶୀ ଲୋକ ବି ନଥିଲେ। ଏଇଟା ସେ ନଦୀ, ମହାନଦୀ ପଟକୁ ଯିବାକୁ ରାସ୍ତାଟି। ପାପୁନା ତା ବାବା ପୁରା ଆଗରେ ଚାଲିଛନ୍ତି। ଦେଖନ୍ତୁ, ଏଇଟା ମହାନଦୀକି ଯିବା ପାଇଁ ରାସ୍ତାଟା, ମନ୍ଦିର ପଛପଟକୁ। ଦେଖନ୍ତୁ, ଏଇଟା ହେଉଛି ସେଇ ନଦୀକି ଯିବାର ଦୃଶ୍ୟଟା, ମାନେ ତଳ ପଟର ଦୃଶ୍ୟଟା, ମହାନଦୀକି ଯିବାର ଦୃଶ୍ୟଟି। ବହୁତ ଜୋରେ ଖରା ହେଉଥିଲା। ଆକ୍ଚୁଆଲି ଆମେ ହୋଲି ଦିନ ହିଁ ଯାଇଥିଲୁ, ଖରା ବେଳକୁ ବାହାରିକି, ମାନେ 2ଟା 3ଟା ବେଳକୁ ପ୍ରବଳ ଖରା ହେଉଥିଲା। ପୁରା ତଳକୁ ହିଁ ମହାନଦୀଟା ଅଛି ଆଉ ପୁରା ପାହାଡ଼ ଉପରେ ଆମର ନୀଳମାଧବ ଅଛନ୍ତି। ବହୁତ ସୁନ୍ଦର ପ୍ଲେସ୍ଟିଏ। ଆଉ ପ୍ରଥମେ ଯେତେବେଳେ ଆମର ଜଗନ୍ନାଥ ହିଁ ନଥିଲେ, ବିଷବସୁ ଆଣିକି ନୀଳମାଧବଙ୍କୁ ଯେଉଁ ପୂଜା କରୁଥିଲେ ପାହାଡ଼ ଉପରେ, ସେଇ ନୀଳମାଧବଙ୍କୁ ମୁଁ ଦେଖାଉଛି ଏବେ। ଏଇଟା ହେଉଛି ନୀଳମାଧବଙ୍କର ମ୍ୟୁଜିୟମଟା। ଦେଖନ୍ତୁ, ଏଇଟା ହେଉଛି ତା ପାଖ, ମାନେ ସାଇଡ଼୍ର ପାହାଚ ସାଇଡ଼୍ର ଦୃଶ୍ୟଟି। ଜଗା ତୁ କାଳ। ବହୁତ କମ୍ ଲୋକ ଥିଲେ କିନ୍ତୁ। ତାପରେ ଆମେ ତଳକୁ ଯାଇଥିଲୁ। ତଳକୁ ଯାଇକି କେତେ ଗୁଡ଼ିଏ ଇମେଜ୍ ବି ନେଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ପାହାଚରେ ବସିକି ମୁଁ ନେଇଥିଲି। ପୁରା ତଳୁ ଉପର ପର୍ଯ୍ୟନ୍ତ ଦେଖାଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଇଏ ମହାନଦୀ ପାଖରେ ଯାଇ ଠିଆ ହୋଇଥିଲେ। ଆଉ ଦେଖନ୍ତୁ, ତାପରେ ମୁଁ ବି ଠିଆ ହେଇ ପଡ଼ିଥିଲି ଯାଇକି। ତାପରେ ଏଇଟା ହେଉଛି ସେଇ ନଦୀଠୁ ପୁରା ମନ୍ଦିର ଉପରକୁ ଦୃଶ୍ୟଟି। କେତେ ଗୁଡ଼ିଏ ପାହାଚ ଦେଖନ୍ତୁ। ମାନେ ଆକ୍ଚୁଆଲି ଖରାବେଳେ ତ ଆସିବ ବୋଲେ ବହୁତ ଟାୟାର୍ଡ଼ ହିଁ ଲାଗିବ, କିନ୍ତୁ ମାନେ ନୀଳମାଧବଙ୍କ କୃପାରୁ କିଛି ହବାର ହେବନି। ଆପଣ ଆରାମସେ ଆସିକି ବୁଲିକି ଯାଇପାରିବେ, ଯଦି ନୀଳମାଧବଙ୍କର ଆପଣଙ୍କ ଉପରେ କୃପା ଥିବ। ଭକ୍ତ ତ, ଭଗବାନ ତ ସବୁବେଳେ ହିଁ ଭକ୍ତର ପରୀକ୍ଷା ନିଅନ୍ତି ନା। ଦେଖନ୍ତୁ, ଏଇଟା ପୁଣି ଆଉଥରେ ମ୍ୟୁଜିୟମଟା ମୁଁ ଦେଖାଇ ଦେଉଛି। ତାପରେ ଆମେ ଉପରକୁ ଯାଉଛୁ। ତାପରେ ମାମା ଯାଉଛନ୍ତି ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇଠି ଯେଉଁ ଅଛନ୍ତି ଆମର ଜଗନ୍ନାଥ, ଦେଖନ୍ତୁ ମୋର ପ୍ରିୟ ଠାକୁର ଜଗନ୍ନାଥ, ଜଗା ମୋ ଜଗା। ଜଗା ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ। ଜଗା, ବଳଭଦ୍ର ଆଉ ସୁଭଦ୍ରା, କାହ୍ନା ବି ଅଛନ୍ତି ସେଇଠି। ତାପରେ ଆମେ ପୁଣି ବାହାରକୁ ଆସିଲୁ। ବାହାରକୁ ଆସିକି ଯାଉଛୁ ଏବେ ବର୍ତ୍ତମାନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ମନ୍ଦିର ଉପରୁ ନଦୀର ଦୃଶ୍ୟ। ଇଏ ଆଗରେ ଚାଲୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଏପଟକୁ ଗଲେ ଆମର ଆସିବ ସିଂହଦ୍ୱାରଟି। ସିଂହଦ୍ୱାର, ଏଇଟା ହେଉଛି ସିଂହଦ୍ୱାର। ଯେମିତି ଜଗନ୍ନାଥ ମନ୍ଦିରରେ 4ଟି ଦ୍ୱାର, ଏଇଠାରେ ବି ସେମିତି ମଧ୍ୟ 4ଟା ଦ୍ୱାର ଅଛି। ତାପରେ ମାମା ହାକା ଆମେ ଯାହା ଗଲୁ ଏବେ ବର୍ତ୍ତମାନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଏଇଠୁ ଆମେ ଏଇଠୁ ଏପଟେ ଯାଇ ଆମେ ଭୋଗ କିଣିଥିଲୁ। ତ ଏଇ ହେଉଛନ୍ତି ଆମର ନାଗଦେବତା। ମାମା ଯାଉଛନ୍ତି ଦେଖନ୍ତୁ ପ୍ରଣାମ କରିବା ପାଇଁ। ନୀଳମାଧବ ଜୀଉ, ଦେଖନ୍ତୁ ନୀଳମାଧବ ଜୀଉ। ସତରେ ବହୁତ ବଢ଼ିଆ ଲାଗିଲା ଦେଖିକି ନୀଳମାଧବଙ୍କୁ, ଶାନ୍ତି ଲାଗିଲା ମନକୁ। ବହୁତ ଦିନ ପରେ ମୁଁ ଦେଖିଲି। ମାନେ ପ୍ରାୟତଃ ମୁଁ କଣ୍ଟିଲ ହିଁ ଯାଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏବେ ବହୁତ ବର୍ଷ ହେଲା ଯାଇନଥିଲି। କମ୍ ସେ କମ୍ 5 ବର୍ଷ ହେଲା ଯାଇନଥିଲି। ଯାଇକି ଦେଖିକି ଭଲ ଭଲ ଲାଗିଲା। ନନା ଆମର ପୂଜା କରୁଛନ୍ତି, ସଂକଳ୍ପ କରୁଛନ୍ତି, ନେଇକି ଭୋଗକୁ ଆମର ସଂକଳ୍ପ କରିକି ପୂଜା କରୁଛନ୍ତି, ସମସ୍ତଙ୍କ ନାଁ ପଚାରୁଛନ୍ତି। ଦେଖନ୍ତୁ ସମସ୍ତେ ନୀଳମାଧବଙ୍କର ଦର୍ଶନ କରନ୍ତୁ। ତାପରେ ଆସିକି ମନ୍ଦିରର ଚାରିପାଖରେ ଆମେ ବୁଲିଥିଲୁ। ଦେଖନ୍ତୁ ମାମା ଭୋଗ ଧରିକି ବୁଲୁଥିଲେ ଯାଇକି, କ'ଣ ନନାଙ୍କ ସାଙ୍ଗରେ କଥା ହେଉଥିଲେ, ତାଙ୍କର କିଏ କାହା ବିଷୟରେ ଗୋଟେ ପଚାରୁଥିଲେ ସେ। ତାପରେ ଆମେ ମନ୍ଦିରରୁ ତଳକୁ ପୁଣି ଆସିଥିଲୁ। ମନ୍ଦିରରୁ ଏବେ ତଳକୁ ଯାଉଛୁ ଆମେମାନେ। ବାସ୍, ନୀଳମାଧବଙ୍କର ଦର୍ଶନ ସରିଲା ଆଉ ଆମେ ଘରକୁ ହିଁ ଫେରି ଆସିଲୁ। ଯେହେତୁ ମାମା ଆଉ ପାପୁନ ଯାଇଥିଲେ, ମାନେ ଖରା ଅତ୍ୟଧିକ ହେଉଥିବାରୁ ସେ ବେଶୀ ସମୟ ରହିପାରିନଥିଲେ। ଆମେ ଶୀଘ୍ର ଯାଇ ଶୀଘ୍ର ଦର୍ଶନ ସାରି ପୁଣି ଫେରି ଆସିଥିଲୁ। ଏଇଟା ହେଉଛି ଉତ୍ତର ଦ୍ୱାର, ଉତ୍ତର ଦ୍ୱାରର ଦୃଶ୍ୟଟିଏ।